ଜୟ ଜଗନ୍ନାଥ, ମୋର ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଭୋଜି ଷ୍ଟାଇଲରେ ମାଛ ତରକାରୀଟେ ବନେଇବା। ତା ପାଇଁ ମାଛକୁ ଭଲରେ କ୍ଲିନ୍ କରିଦେବେ। ତାପରେ ତାକୁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ଭଲରେ ତାକୁ ଗୋଳେଇ ଦେବେ। କଡ଼କ ଫ୍ରାଏ କରିକି ଏଇ ମାଛକୁ ଭଲରେ ଭାଜି ନେବା। ଏଇ ଷ୍ଟାଇଲର ମାଛ ଝୋଳରେ କରିବା ପାଇଁ ମୁଁ ଏଠି ବେସର ବି ଆଡ଼୍ କରିବି ଆଉ ଆମେ ସାଦା ମସଲା, ମାନେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିବା। ବେସର ପାଇଁ ଦେଖିପାରୁଥିବେ, ଜିରା, ସୋରିଷ ଆଉ ଟିକେ ରସୁଣ ଆଉ ଧନିଆ ପତ୍ର ଦେଇକି ବଢ଼ିଆ ଗୋଟେ ପେଷ୍ଟ ମୁଁ ବନେଇ ନେଇଥିଲି। ଏଠି ମାଛକୁ ଟିକେ ଫ୍ରାଏ କରିସାରିଲା ପରେ ପ୍ୟାନ୍କୁ ଗରମ କରିକି ଅଲରେଡ଼ି ମୁଁ ସୋରିଷ ତେଲ ଆଡ଼୍ କରିସାରିଲିଣି। ଏଇ ଷ୍ଟାଇଲର ନା ମାଛ ତରକାରୀଟା ଆମ ଘରେ ସମସ୍ତଙ୍କର ପସନ୍ଦ। ସୋରିଷ ତେଲଟା ଭଲରେ ଗରମ ହେଇଗଲା ପରେ ସେଥିରେ ମୁଁ ହାଲକା ଟିକେ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଗୋଟେ ଫ୍ଲେଭର ଆଣିବା ପାଇଁ ଏଥିରେ ମୁଁ ଡାଲଚିନି ଟିକେ ବି ଆଡ଼୍ କରିଥିଲି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ପିଆଜଟା, ଆମେ ଅଦା ରସୁଣକୁ ଯେଉଁ ପେଷ୍ଟ କରିକି ରଖିଥିଲି ନା, ତାକୁ ଏଠି ମୁଁ ଆଡ଼୍ କରିଦେଇଛି। ଟମାଟର ଗୋଟେକୁ ଏଠି ମୁଁ କାଟିକି ଏଠି ଆଡ଼୍ କରିନେଇଛି। ମସଲାଟା ନା ଟିକେ ଲୋ ଫ୍ଲେମ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ କଷି ନେବେ। ତାପରେ ହଳଦୀ ଆଉ ଟିକେ ଏଠି ମୁଁ ପାଣି ଟିକେ ଦେଇକି ହାଲକା ଟିକେ ଆମେ କଷି ନେବା। ମସଲାର ଫ୍ଲେଭରଟା ନା ବଢ଼ିଆ ଆସିବା ପାଇଁ ତାକୁ ଟିକେ ହାଲକା ଟିକେ ମୁଁ ଘୋଡ଼େଇ ଦେଇଥିଲି। ତାପରେ ଏପଟେ ଆଳୁ ମୁଁ ଏଠି ନା ହାଲକା ଟିକେ ସାଲୋ ଫ୍ରାଏ କରିଦେଉଛି। ଯେଉଁ ବେସରକୁ ବାଟିକି ରଖିଥିଲି, ମସଲା କଷି ହେଇଗଲା ପରେ ଆଳୁ ଏଠି ମୁଁ ଆଡ଼୍ କରିଦେଇଥିଲି। ତାପରେ ବେସରକୁ ବି ଏଠି ମୁଁ ଆଡ଼୍ କରିଦେଇଛି। ଭଲରେ ମସଲାଟା ଏମିତି ଟିକେ ହାଲକା ଟିକେ 5 ମିନିଟ୍ ଭଳିଆ ଫ୍ରାଏ କରିବେ। ତାପରେ ଆଳୁ ସିଝିବା ପାଇଁ ଘୋଡ଼େଇ ଘୋଡ଼େଇ ଟିକେ କରୁଥିବେ। ତାପରେ ପାଣି ଆଡ଼୍ କରିଦେବେ। ଏଠି ଆମର ଆଳୁଟା ସିଝିଗଲା ପରେ ମାଛକୁ ଚାଲନ୍ତୁ ଆଡ଼୍ କରିନେବା। ପୁଣି 5 ମିନିଟ୍ ଭଳିଆ ଭଲରେ ଢାଙ୍କୁଣି ଦେଇକି ଘୋଡ଼େଇ ନେବେ। ଆଜ୍ଞା, ଏଇଟା ନା ପୁରା ଘର ଯାକ ମହକୁଥିବ। ଏଇ ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଧନିଆ ପତ୍ର ଦେଇକି ସର୍ଭ କରିନେବେ। ଏଇ ମାଛ ଝୋଳଟା ସମସ୍ତଙ୍କର ଫେଭରେଟ୍। ଆପଣମାନେ ବି ଏଇ ପ୍ରୋସେସରେ ମାଛ ଝୋଳଟା ବନାନ୍ତୁ ଆଉ ସମସ୍ତଙ୍କର ଫେଭରେଟ୍ ବନାନ୍ତୁ। ଭିଡ଼ିଓଟି ଭଲ ଲାଗୁଛି